ମତେ କଣ ଭାରି ଯା ଭାବିଲୁ? ମୋ ପାଇଁ ତ ଗୋଟେ ଠିକ କରିପାରିବୁନି, ଆସିକି ଗୀତ ଗାଇଲା। ମୋ ସାଙ୍ଗେ ଲାଗନା। ହଉ ହଉ ଠିକ କରିଦେବା। ଆରେ ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ବାଘା, ଆରେ ସେଠି ଦେଖ ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି। ବାଘା, ଆରେ ଯା ଯା ତୋ ମନ କଥା କହିଦେ। ମଉସା, ମତେ ଲାଗୁଛି ସେ ବାଘୁଣୀ ନୁହଁ, ଭାଲୁଆ ଭାଇ ଆସୁଛି। ଭଲରେ ଦେଖ। ଆରେ ଭାଲୁଆ, ଆରେ ଆରେ ସତ୍ୟ ତ। ଆରେ ସିଏ କେମିତି ଜାଣିଲା?